ଏବେ ରିସେଣ୍ଟଲି ଗୋଟେ ଏକ୍ଜାମ୍ର ବାହାରିଛି ପବ୍ଲିକେସନ୍, ଦ୍ୟାଟ୍ ମିନ୍ସ ଫାଇନାଲ୍ କଟ୍ ଆଉଟ୍, ଆଣ୍ଡ୍ ସେଥିରେ ଆମ ଜଣେ ସକ୍ସେସ୍ ପାଇଥିବା ବ୍ୟକ୍ତି ହାତରେ ଆସନ୍ତୁ, ତାଙ୍କ କଥାରେ ପରିଚୟ ହେବା ଏବଂ ତାଙ୍କ ଜାଣିବା ସେ କେମିତି କ'ଣ ପ୍ରିପାରେସନ୍ କରୁଥିଲେ ଏବଂ କେମିତି ସେ ସକ୍ସେସ୍ ପାଇଛନ୍ତି। RRBPO, କଂଗ୍ରାଚୁଲେସନ୍ ଆଶିଷ। ଧନ୍ୟବାଦ ସାର୍। ଆଉ ଏବେ ରିସେଣ୍ଟଲି ଜଷ୍ଟ 2 ଦିନ ତଳେ ରେଜଲ୍ଟ ବାହାରିଲା, ସେଥିରେ ପାଇଲା ନିଶ୍ଚିତ ଭାବରେ ଖୁସି ହେଇଥିବ, ନୂଆ ବର୍ଷରେ ନୂଆ ଆନନ୍ଦ। ହଁ ସାର୍, ସେ ସେତିକି ତ ରିସ୍କ ଥିଲା, ନୂଆ ବର୍ଷ ଆଇଦର ବହୁତ ଭଲ ଯିବ ନହେଲେ ନାହିଁ, ବଟ୍ ଏକ୍ସପେକ୍ଟେସନ୍ ଥିଲା କି ଭଲରେ ହିଁ ଯିବ, ତ ରେଜଲ୍ଟ ଆସିଲା ପରେ ହଁ ମାନେ ଲାଇକ୍ ଖୁସି ଡବଲ ହେଇଗଲା। ଆଉ କେତେ ଦିନ ଲାଗିଲା ପ୍ରିପାରେସନ୍ ଏଥିରେ ସକ୍ସେସ୍ ପାଇବା ପାଇଁ ଏଇ ପ୍ରିପାରେସନ୍ ଟାଇମ୍ରେ? ସାର୍ ମୁଁ ମାନେ ଲାଇକ୍ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି ଏଇ ବର୍ଷ ଏପ୍ରିଲରୁ, ଏପ୍ରିଲ ଫେବୃଆରୀ ଏଣ୍ଡରେ ଜବ୍ ଚେଞ୍ଜ, ଜବ୍ ଇନ୍ ଦ ସେନ୍ସ ଲେକ୍ଚରସିପ୍ ହିସାବରେ କଣ୍ଟିନ୍ୟୁ କରୁଥିଲି, ଫେବୃଆରୀରେ ଜବ୍ ଫେବୃଆରୀ 2021 ତ 2018 ଲାଷ୍ଟ ୱାର୍କିଂ ଡେ ଥିଲା ମୋର, ଫେବୃଆରୀ ଏଣ୍ଡ ହେଲା, ତ ଦେନ୍ ଜବ୍ ଚେଞ୍ଜ, ଜବ୍ ନେଲେ ଜବ୍ ଛାଡ଼ିଲି ପରେ ମାନେ ଲାଇକ୍ ଲାଗିଲା କି ହଁ ଭଲସେ ପ୍ରିପେୟାର କଲେ, କନଫିଡେନ୍ସ ଥିଲା କି ହେଇଯିବ ଭଲସେ ପ୍ରିପେୟାର କଲେ, ସୋ ଏପ୍ରିଲରୁ ଷ୍ଟାର୍ଟ କଲି। March 13 ଗୋଟେ ଏକ୍ଜାମ୍ ଥିଲା, ଦେଇପାରିଲିନି, ଏଇ ସିଫ୍ଟିଂ ନେଇକି ଘରକୁ ଆସିବାର ଥିଲା, ତାର ଯେଉଁଦିନ ଘରେ ବାହାରେ ପହଞ୍ଚିଲି 13 ଏକ୍ଜାମ୍ ଥିଲା, ତ ଆଉ ମାନେ ଲାଇକ୍ ବଡି ପୁରା ଟାୟାର୍ଡ଼ ହେଇଯାଇଥିଲା, ତ ସେଇଟା ଦେଇପାରିଲିନି, ତ ତା ବାଦ ପ୍ଲାନିଂ କରିକି ଏପ୍ରିଲରୁ ପ୍ରପର୍ଲି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଆଣ୍ଡ ଭଗବାନଙ୍କ ଆଶୀର୍ବାଦରୁ ଫାର୍ଷ୍ଟ ଇୟର୍ ହିଁ ହେଇଗଲା। ପ୍ରପର୍ ୱେରେ ପ୍ଲାନିଂ ୱେରେ ମୁଭମେଣ୍ଟ ନିଶ୍ଚିତ ଭାବରେ ନେଇଥିବ, ନହେଲେ ତ ସର୍ଟ ଟାଇମ୍ରେ ସକ୍ସେସ୍ ପାଇବାଟା ବହୁତ ଡିଫିକଲ୍ଟ କଥା। ହଁ ସାର୍, ପ୍ଲାନିଂ ଇନ୍ ଦ ସେନ୍ସ କି ଅବଜରଭେସନ୍, ମୋତେ ଯେତିକି ଲାଗେ କି ଅବଜରଭେସନ୍ ଥିଲେ ଜିନିଷ ଟିକେ ସହଜରେ ଆକ୍ସେସ୍ କରି ହେଇଯାଏ, ତ ହଁ ଏଇଟା ନିହାତି କହିବି କି ଅବଜରଭେସନ୍ ଭଲ ଥିଲା ମୋର, ଆଉ ନର୍ମାଲି ଅବଜରଭେସନ୍ ଭଲ ରହିଲେ ପ୍ରିପାରେସନ୍ ମାନେ ହାର୍ଡ଼ୱାର୍କ ସହିତ ଯଦି ଆମେ କମ୍ବିନେସନ୍ ଦେଖିବା ତାହେଲେ ସକ୍ସେସ୍ ବେଶୀ ଦୂର ଟାଇମ୍ ନେଇନି, ତ ସେଇଟା ହିଁ ମୋ ଫେଭର୍ରେ ଗଲା। ଅବଜରଭେସନ୍ ଭଲ ମାନେ କେଉଁ ଏକ୍ଜାମ୍ ଆଟେମ୍ପ୍ଟ କରୁଥିଲି ଆଉ ତା ଲାଗି କେତେ କ'ଣ ଦରକାର ଥିଲା, ମାନେ ମୋ ନିଜର ଏଫର୍ଟ ହଉ ୟା ଫେର୍ ଷ୍ଟ୍ରାଟେଜି ହଉ, ତ ସେଇ ହିସାବରେ କ୍ଲିକ୍ କରିଗଲା ଫାର୍ଷ୍ଟ ଆଟେମ୍ପ୍ଟରେ। ଅବଜରଭେସନ୍ ତ ମୋଷ୍ଟ ଏସେନ୍ସିଆଲ୍ ରିକ୍ୱାର୍ ମଧ୍ୟ, ତା ସାଙ୍ଗରେ ନିଜର ସେଲ୍ଫ କନଫିଡେନ୍ସ ମଧ୍ୟ ଦରକାର, ତ ନିଜ ଉପରେ ସେଇଟା ନିଶ୍ଚିତ ଭାବରେ ଥିଲା, ଯେଉଁଥିପାଇଁ କି ଜବ୍ ଛାଡ଼ି ମଧ୍ୟ ଆସିକି ପୁଣି ପ୍ରିପାରେସନ୍ କଲ, ଏବଂ ଦ୍ୟାଟ୍ ଟୁ 10-11 ମନ୍ଥସ୍ ହବ ପରପ୍ସ ସକ୍ସେସ୍ ପାଇବା ପାଇଁ। ହଁ ଲାଇକ୍ ଆଇଡିଆ ତ ଥିଲା ହିଁ, ଲାଷ୍ଟ ଇୟର୍ ଏତେ ମାନେ ସିଓର ନଥିଲେ ବ୍ୟାଙ୍କିଂ ପାଇଁ, ମୁଁ ଇଞ୍ଜିନିୟରିଂରେ ହିଁ ଟ୍ରାଏ କରୁଥିଲି, ମେକାନିକାଲ ଇଞ୍ଜିନିୟରିଂରେ, ଦେନ୍ ଲେକ୍ଚରସିପ୍ ପରେ ବି ପଢାପଢି କରୁଥିଲି, ଦେନ୍ ଆଇ ସଡନ୍ଲି ଡିସାଇଡ୍ କଲି କି ନାଇଁ ଠିକ୍ ଅଛି, ମାନେ ମୋ ପାଖରେ ଟାଇମ୍ ବି ଥିଲା ଆଣ୍ଡ ଫ୍ୟାମିଲି କଣ୍ଡିସନ୍ସ ବି ଠିକ୍ ହେଇଥିଲା, ତ ବ୍ୟାକ୍ଅପ୍ ମିଳିଲା, ତ ମୁଁ ଜବ୍ ଛାଡ଼ିଦେଲି। ତାପରେ ତାପରେ ତ ଫୁଲ୍ ଫ୍ଲେଜ୍ ପ୍ରିପାରେସନ୍ ହିଁ ଥିଲା, ମାନେ ଜୁଲାଇ ତକ ନର୍ମାଲି ବ୍ୟାଙ୍କିଂରେ ଆମର ପ୍ରୋସେସ୍ ତ ସେମ୍, ଫାର୍ଷ୍ଟ ମାନେ ମାର୍ଚ୍ଚ ବେଳକୁ ଏକ୍ଜାମ୍ ସରିଯାଏ ସବୁ, ଦେନ୍ ନେକ୍ସଟ ରାଉଣ୍ଡ ଷ୍ଟାର୍ଟ ହବ ଜୁଲାଇ ହେଇଯାଏ, ତ ପ୍ଲାନିଂ ସେଇଆ ହିଁ ଥିଲା କି ମୋତେ ଏପ୍ରିଲ ମେ ଜୁନ୍ ମୋର ପଢ଼ାରେ ଯିବ ପୁରା ଯେତିକି ବି ପ୍ରିପାରେସନ୍ ଦରକାର, ଦେନ୍ ଜୁଲାଇଠୁ ମୋର ଏକ୍ଜାମ୍ ଷ୍ଟାର୍ଟ, ତ ଜୁଲାଇ ପରେ ମୋତେ ଆଉ ପଢ଼ିବାର ନାହିଁ, ଜୁଲାଇ ପରେ ଖାଲି ମାନେ ସେଇଆ ଉପରେ ରିଭାଇଜ୍ କରି କରି ତାକୁ ଆହୁରି ଷ୍ଟ୍ରଙ୍ଗ ବନେଇବାର ଥିଲା, ତ ସେଇ ହିସାବରେ ମୋର ଫାର୍ଷ୍ଟ 3 ମାସ ପଢ଼ାରେ ଗଲା, ତା ବାଦ ଏକ୍ସାମ୍ ମକ୍ସରେ ହିଁ ଚାଲିଛି, ତ ସେଇ ମକ୍ସ ବହୁତ ହେଲ୍ପ କଲା ସେ ଟାଇମ୍ରେ, ତ ଯେଉଁଟା ଆପଣ କହିଲେ ସେଲ୍ଫ କନଫିଡେନ୍ସ ଥିଲା କି ହଁ ହେଇଯିବ, ତ ପ୍ରିପାରେସନ୍ ବି ସେତିକି ପ୍ରିସାଇଜ୍ଲି ହେଇପାରିଲା, ତ ସେଇଆ ସାର୍। କ'ଣ ଷ୍ଟ୍ରିମ୍? କ'ଣ? ମେକାନିକାଲ ଇଞ୍ଜିନିୟରିଂ। ମେକାନିକାଲ ଇଞ୍ଜିନିୟରିଂ କେଉଁ ଇୟର୍ ପାସ୍ ଆଉଟ୍? 2018 ସାର୍। 2018 ତାପରେ 2019 ଗେଟ୍ ପ୍ରିପେୟାର କରୁଥିଲି, ଗେଟ୍ କଟ୍ ଅଫ୍ କ୍ଲିୟର ହେଇଥିଲା, ବଟ୍ ମାନେ ଲାଇକ୍ ସେତେ ଭଲ ସ୍କୋର ନଥିଲା, 40-45 ଅରାଉଣ୍ଡ ଥିଲା, ତ ଦେନ୍ ମୁଁ ମେକାନିକାଲ ହିଁ ଜବ୍ ମାନେ ଲାଇକ୍ ଏତେ ଭ୍ୟାକେନ୍ସି କ୍ଲିୟର ନଥିଲା, ଆଉ ଆମର PSCକୁ ଛାଡ଼ିଦେଲେ ନର୍ମାଲି କମ୍ପାନୀ ମାନଙ୍କର ଏକ୍ସପିରିଏନ୍ସ ନିଡେଡ୍ ଥାଏ, ତ ତା ବାଦ ଏମିତି ଡିସ୍କସନ୍ ହଉ, ଥରେ ଏପଟେ ବରହମପୁର ପଲିଟେକ୍ନିକରେ ଭ୍ୟାକେନ୍ସି ଆସିଥିଲା ମାନେ ପାର୍ଟ ଟାଇମ୍ ଗେଷ୍ଟ ଫାକଲ୍ଟି ପାଇଁ, ତ ସେଠି ଆପ୍ଲାଏ କରିଥିଲି, ସେଠି ହେଇଗଲା, ତ ସେଠି ଆପ୍ରକ୍ସିମେଟଲି 15 ମାସ ମାନେ 2019 ସେପ୍ଟେମ୍ବରରେ ଜଏନ୍ କରିଥିଲି, 2021 ଫେବୃଆରୀରେ ଛାଡ଼ିଲି, ତ ସେଠି ଏକ୍ସପିରିଏନ୍ସ ପରେ ସେଠି ବି ସାର୍ ମାନେ ବହୁତ ହେଲ୍ପ କଲେ, ମାନେ ଲାଇକ୍ ସେଠି ଫାକଲ୍ଟି ମାନେ ତ ବହୁତ ଫ୍ରେଣ୍ଡଲି ଥିଲେ, ତାପରେ ପଢାପଢ଼ିରେ ବି ଅସୁବିଧା ହେଉନଥିଲା, ୱାର୍କଲୋଡ଼ ବି ଠିକ୍ଠାକ୍ ଥିଲା, ଇଟ୍ସ ଜଷ୍ଟ ଦ୍ୟାଟ୍ କି ଲାଷ୍ଟ ମୋମେଣ୍ଟରେ ମୁଁ ହିଁ ଡିସାଇଡ୍ କଲି କି ଏତେ ଲମ୍ବା ଅପେକ୍ଷା ପ୍ରପର୍ଲି ଷ୍ଟେପ୍ ନେଇକି ଜଲ୍ଦି ସାରିଦେବାଟା ବେଟର ରହିବ, କାରଣ ନିଶ୍ଚିତ ଭାବରେ ଯେତେ ଶୀଘ୍ର ହେଇଯିବ ସେତେ ଭଲ, ସେଇଟା ଶୀଘ୍ର ତ ସେଇଟା ପରେ ସାର୍ ସେଇ ତାପରେ ତ ପ୍ରିପାରେସନ୍ ଆଉ, ତ ସେଇ ଯୋଉ ଏକ୍ସପିରିଏନ୍ସ ଗୁଡ଼ା ସେଇଟା ବହୁତ ମାଇଣ୍ଡ ସେଟ୍ କ୍ଲିୟର କଲା କି ଆଚ୍ଛା ଠିକ୍ ଅଛି ଜବ୍ କେମିତି କ'ଣ ଦରକାର, ତା ବାଦ ଆଗକୁ ତ ସାର୍ ରାସ୍ତା ପଡ଼ିଛି, ଆହୁରି ଏକ୍ଜାମ୍ ଅଛି ଦେଖିବା ଯେତେ ଯାହା। ଫ୍ୟୁଚର ପ୍ଲାନିଂ କ'ଣ ଅଛି ସାର୍? ଫ୍ୟୁଚର ପ୍ଲାନିଂ ଏବେ ପାଇଁ ତ ASO ଏବେ ବାହାରିଲା, ASO ପାଇଁ ମାନେ ଲାଇକ୍ ମୁଁ ଇତିହାସ ଭୂଗୋଳ ଲୋକ ନୁହେଁ,
ମାନେ ମୁଁ ବହୁତ ଦୂରେଇକି ରୁହେ, ସେଥିଲାଗି ମୁଁ ବ୍ୟାଙ୍କିଂ ଅପ୍ଟ କଲି। ମାନେ ପ୍ରାଇମେରୀ ରିଜନ୍ ଯେଉଁ ଆମେ ଷ୍ଟୁଡେଣ୍ଟ ହିସାବରେ କହିବୁ କି ଇତିହାସ ଭୂଗୋଳଠୁ ଦୂରେଇବାର ଥିଲା ବୋଲି ରେଲୱେ SSCରୁ ମୁଁ ଦୂରେଇଗଲି। ଆଉ ବ୍ୟାଙ୍କିଂ ପରେ ଏବେ ନେକ୍ସଟ ପ୍ଲାନିଂ ଅଛି OPSC ଲେକ୍ଚରସିପ୍ ପାଇଁ, କାରଣ ଆରମ୍ଭରୁ ଇଚ୍ଛା ଥିଲା ଲେକ୍ଚରର କଣ୍ଟିନ୍ୟୁ କରିବା ପାଇଁ କ୍ୟାରିୟର, ତ ସେଇଟା ଗୋଟେ ଅଛି। ଜବ୍ ସହିତ ତା ଲାଗି ପ୍ରିପେୟାର କରିବି OPSC ଲେକ୍ଚରସିପ୍, ଆଉ ସିଭିଲ ସର୍ଭିସେସ୍ ପାଇଁ ଟ୍ରାଏ କରିବି। ଏଇ ଦୁଇଟା ହିଁ ଏବେ ପାଇଁ ପ୍ଲାନିଂ ଅଛି, ଆଉ ସେମିତି କିଛି ମିକ୍ସ କରିବାର ନାହିଁ ମୋତେ। ତ ଲଙ୍ଗ ରନ୍ରେ ଦେଖିଲେ ମୋର ଏଇ ଦୁଇଟା ହିଁ ଅଛି କି ଆଇଦର ଲେକ୍ଚରସିପ୍, ତା ସହିତ ଦୁଇ ଜଣଙ୍କର ପ୍ୟାଟର୍ନ ଅଲମୋଷ୍ଟ ସେମ୍, ସିଭିଲ ସର୍ଭିସେସ୍ର ସିଭିଲ ସର୍ଭିସେସ୍ ପାଇଁ ଏକ୍ସଟ୍ରା ଗୋଟେ ସବଜେକ୍ଟ ଦରକାର, ବଟ୍ କାଇଣ୍ଡ ଅଫ୍ ମେକାନିକାଲ ଇଞ୍ଜିନିୟରିଂ ତ ଦୁଇଟାଙ୍କର ହିଁ ଆସିବ, ତ ପ୍ରିପାରେସନ୍ ସେଇ ହିସାବରେ ଅଛି। ଆଣ୍ଡ ଆଜ୍ ଫାର୍ ଆଜ୍ ବ୍ୟାଙ୍କିଂ ଇଜ୍, ଏମିତି ନାହିଁ କି ବ୍ୟାଙ୍କିଂକୁ ମୁଁ ଅପସନ୍ ହିସାବରେ ଟ୍ରିଟ୍ କରୁଥିଲି, ଇଟ୍ ଜଷ୍ଟ ଦାଟ୍ କି ମୋତେ ମୋର ଯାହା ବି ହେଲେ ମୁଁ ମୋ ସଫଳତା ଯୋଉ ବି ପାର୍ଟ ରହିଲା ତା ଦେହରେ ଗୋଟେ ବେସ୍ ଦରକାର, ଯଦି କାଲି ସକାଳେ କିଛି ଅସୁବିଧା ବି ହେଲା ମୋ ପାଖରେ ଗୋଟେ ଫାଉଣ୍ଡେସନ ଷ୍ଟ୍ରଙ୍ଗ ଥିବ, ଫାଷ୍ଟ ଗୋଟେ ସେଲ୍ଟର ଇଜ୍ ରିକ୍ୱାର୍ଡ। ଆଜ୍ଞା, ତ ସେଥିଲାଗି ତାପରେ ଆମର ମାନେ ଏଇଟା ପ୍ରାକ୍ଟିକାଲ କଥା, ତା ଦେହରେ ସେମିତି କିଛି ନାହିଁ କି ଷ୍ଟ୍ରାଟେଜି ଇଏ। ଇଞ୍ଜିନିୟରିଂରେ ମାର୍ଜିନ୍ ଅଫ୍ ଏରର୍ ବହୁତ କମିଗଲାଣି ଏବେ ଆମ ପାଇଁ, ତ ଆଜିକା ଡେଟ୍ରେ ଯଦି ଇଞ୍ଜିନିୟରିଂରେ ଜବ୍ ଦରକାର ତାହେଲେ ସେ ଏରର୍କୁ ହିଁ କାଉଣ୍ଟର କରିବାକୁ ପଡିବ, ଯୋଉଟାକି ମେ ବି ପଢା କଲେଜର ଯେତିକି ଭୁଲ ନଥାଏ ନିଜର ପ୍ରିପାରେସନ ନିଜ ମାଇଣ୍ଡସେଟ୍ ସେତିକି ଇମ୍ପୋର୍ଟାଣ୍ଟ ଥାଏ। ଯଦି ମୋତେ ଜଣା ଅଛି କି ମୋତେ ଇଞ୍ଜିନିୟରିଂ ଜବ୍ ଦରକାର ତାହେଲେ ମୁଁ ପଶିବା ପୂର୍ବରୁ ଡିସାଇଡ୍ କରିକି ଯାଇଥିବି କି ଆଚ୍ଛା ଠିକ୍ ଅଛି 4 ବର୍ଷ ମୋତେ ଏମିତି ୟୁଟିଲାଇଜ୍ କରିବାର ଥିଲା। ଡ୍ୟୁ ଟୁ ସମ୍ ରିଜନ୍ ମୋତେ ମିଳିଲାନି ଇଞ୍ଜିନିୟରିଂ ଜବ୍ସ, ବଟ୍ କୋଉଠି ନା କୋଉଠି ଭିତରେ ଗୋଟେ ଇଞ୍ଜିନିୟର ରହିଯାଇଛି, ତ ଦେଖିବା ସାର୍ ପଡ଼ିଛି ତ ରାସ୍ତା ଆଗକୁ ମାଡ଼ିବାର ଅଛି, ଦେଖିବା ଭଗବାନଙ୍କ ଇଏରୁ। RRB PO ସେମିତି ବି କିଛି ଖରାପ ଅପରଚ୍ୟୁନିଟି ନାହିଁ, ଭଲ ଜବ୍, ଅଫିସର ଲେବୁଲ ଜବ୍। ତାପରେ ମଲ୍ଟିପଲ ଅପସନ ମାନେ ଓପେନ ହେଇଯାଏ, ଉତ୍ତର ଗୋଟେ ଲୋକ ଚୋଜିକି ମଧ୍ୟ ଆକୁ ଆକୁ ପାରିବ, ଯଦ୍ୱାରା ଇଚ୍ଛା ଶକ୍ତି ଭଲ ଭାବରେ ହେଲ୍ପ କଲା। ସାର୍ ବାନିକରେ ମୁଁ ଏଇ ଇଣ୍ଟରଭ୍ୟୁ ଯେତେବେଳେ ମାନେ ମେନ୍ସ ଦେଇକି ଆସିଲା ପରେ ଆଇ ସିଓର କି ହଁ ଭଲ ସ୍କୋର ଆସିଯିବ, ମାନେ ଭଲ ସ୍କୋର ଇନ୍ ଦ ସେନ୍ସ କି କଟ୍ ଅଫ୍ ତ ମୁଁ କ୍ଲିୟର କରିଦେବି, ତ ଦେନ୍ ମାଇଣ୍ଡରେ ଥିଲା କି ଅନଲାଇନ୍ ମକ୍ ଇଣ୍ଟରଭ୍ୟୁ ନେବି, କାରଣ ବହୁତ ସାରା ପ୍ଲାଟଫର୍ମରେ ଆଭେଲେବଲ୍ ଥିଲା ଅନଲାଇନ୍। ଦେନ୍ ସେ ପଏଣ୍ଟରେ ବାପା ବି ବହୁତ ସଜେସନ୍, ମାନେ ବାପା ହିଁ ସଜେଷ୍ଟ କରିଥିଲେ ବାନିକ, କାରଣ ମୁଁ ବାନିକର ଅପସନ୍ ଥିଲା ମୋ ପାଖରେ, ବଟ୍ ମୁଁ ଅନଲାଇନ୍ ଏଥିପାଇଁ ଦେଖୁଥିଲି ଟିକେ ସୁବିଧା ଘରୁ ଅନଲାଇନ୍ ବଟ୍ ସେଇଠି ଗୋଟେ ଜିନିଷ କ୍ଲିକ୍ କଲା, ମାନେ ମୁଁ ବାନିକର ମାନେ ଲାଇକ୍ ପ୍ୟାଟର୍ନ ଅବଜର୍ଭ କରିଥିଲି, ବଟ୍ ଯେହେତୁ ପ୍ରିପାରେସନ ଦରକାର ନଥିଲା ମୁଁ ଜାଣିଥିଲି କି ହଁ ମୁଁ କରିପାରିବି ଘରେ ରହିକି, ତ ମୁଁ ଫୁଲ୍ ଫ୍ଲେଜ୍ ପ୍ରିପାରେସନ ପାଇଁ ଆସିନଥିଲି। ବଟ୍ ଇଣ୍ଟରଭ୍ୟୁ ଟାଇମ୍ରେ ମୋତେ ଦରକାର ଥିଲା ଗାଇଡେନ୍ସ, କାରଣ ମୁଁ ମୋର ଟାର୍ଗେଟ୍ ହିଁ ଥିଲା କି ମୁଁ କେଉଁ ବି ୱେରେ ନିଜକୁ ଇଏ ନ କରିଦେଇକି ଆରେ ଏଇଟା କରିଥିଲେ ଭଲ ହେଇଥାନ୍ତା। ସେତେବେଳେ ମୁଁ ବାନିକ ଅକ୍ଟୋବର ଏଣ୍ଡକୁ ହିଁ ଜଏନ୍ କଲି, 21ରୁ ଷ୍ଟାର୍ଟ ହେଇଯାଇଥିଲା ବ୍ୟାଚ୍ ଇଣ୍ଟରଭ୍ୟୁର, ଆଉ ବହୁତ ବଡ଼ କାରଣ ଇଣ୍ଟରଭ୍ୟୁ ପ୍ରଥମ ଆଟେମ୍ପ୍ଟରେ କ୍ଲିୟର ହେବାର ବାନିକକୁ ହିଁ ଦେଉଛି, ତା ଦେହରେ ମୋର କିଛି ବି ଇଏ ନାହିଁ। ବାନିକର ଯୋଉଭଳି ଗାଇଡେନ୍ସ ମୋତେ ଯୋଉ ଗାଇଡେନ୍ସ ଆଉ ଯେତିକି ମୋତେ ଭିଜୁଆଲାଇଜେସନ୍ ମିଳିଲା ସେ ପର୍ଟିକୁଲାର ଜିନିଷ ପାଇଁ ସାର୍ ମାନଙ୍କଠୁ, ତାପରେ ପ୍ୟାନେଲ୍ ବି ଡିଫରେଣ୍ଟ ଡିଫରେଣ୍ଟ ଥାଏ, ଏମିତି ନାହିଁ କି ଆପଣଙ୍କୁ ସେଟ୍ ପ୍ୟାଟର୍ନ ସାର୍ ମାନେ ପଚାରିବେ, ମାନେ ଇଭେନ୍ ଇଫ୍ ମୋର 4 ମକ୍ ଯାଇଥିବା 4 ମକ୍ରେ ମୁଁ ଇଚ୍ ଟାଇମ୍ ନୂଆ ସାର୍ଙ୍କୁ ହିଁ ଦେଖିଛି, ଯେବେ କି ମୋ ଆଇଡିଆ ଥିଲା କି 4 ମକ୍ସ ମାନେ ସେମ୍ ପ୍ୟାନେଲ୍ ଥିବେ ବଟ୍ ସେମାନେ ଡିଫରେଣ୍ଟ କ୍ୱେଶ୍ଚନ୍ ପଚାରିବେ, ତ ହୁଏ କ'ଣ କି ସେ ଆଡ଼ଜଷ୍ଟମେଣ୍ଟ ହେଇଗଲା କି ଯଦି କାଲି ସକାଳେ ମୋ ଆଗରେ କିଏ ନୂଆ ଚେହେରା ଆସିଲା ଇଣ୍ଟରଭ୍ୟୁରେ ତ ମୁଁ ପାନିକ୍ କରିବିନି। ଆଉ ତା ବାଦ ମକ୍ ଇଣ୍ଟରଭ୍ୟୁ ଯୋଉ ଲେଭେଲରେ ଥିଲା ଆରମ୍ଭରୁ ମୋର ଫର୍ଷ୍ଟ ଡେ ହିଁ ବହୁତ ମାନେ ଡିସେଣ୍ଟ ଯାଇଥିଲା, ବଟ୍ କ୍ୱେଶ୍ଚନ୍ ବହୁତ ଭଲ ଥିଲା, ତ ମୁଁ ସେଇଠୁ ହିଁ ଆଇଡିଆ ଆସିଗଲା କି ଯଦି ଏ 4 ମକ୍ ମୁଁ ଫୁଲ୍ ଫ୍ଲେଜ୍ ଭଲସେ ପ୍ରିପେୟାର କରିକି ଦେଇଦେବି ତ ଇଣ୍ଟରଭ୍ୟୁରେ କିଛି ଅସୁବିଧା ନାହିଁ, ସେଇଆ ହିଁ ହେଲା। ସାର୍ ମାନେ ବି ବହୁତ ଗାଇଡ୍ କରିଥିଲେ, ମାନେ ଆନ୍ସର୍ ଦେଲା ପରେ ଆମେ 5 ମିନିଟ୍ ବେଳେ ଡିସ୍କସନ୍ ପାଇଁ ଆଲାଉ ଥାଏ କି କେଉଁଠି କାମ କରିହେବ, କେଉଁ ପାଟର୍ନ ଦରକାର, କେମିତି କଥା ହେବାର ଅଛି, କେମିତି ବସିବାର ଅଛି, ସବୁ ଜିନିଷ A to Z ଡିଟେଲ୍ସ। ତ ସାର୍ ମାନଙ୍କ ସହିତ ପର୍ସନାଲି ଟଚ୍ରେ ବି ଥିଲି, ସାର୍ ମାନେ ଲାଷ୍ଟ ଗାଇଡ୍ କଲେ, ଏମିତି ନାହିଁ କି ସାର୍ ଇଏ କରିବେନି, ଯଦି ସାର୍ ମାନେ ଫ୍ରି ଅଛନ୍ତି ତାଙ୍କ କାମ ସରିଲା ପରେ ସେମାନେ କଣ୍ଟାକ୍ଟରେ ଥିଲେ, ସେମାନେ ଆନ୍ସର୍ ବି ଦେଉଥିଲେ, ମାନେ ଇଭେନ୍ ଏଫ୍ ମୋ ବ୍ୟାଚ୍ ସରିଲା ପରେ ଆଉ 3 ଦିନ ଗ୍ୟାପ୍ ଥିଲା ମୋର ଇଣ୍ଟରଭ୍ୟୁ ଭିତରେ, ତ ତା ଭିତରେ ବି ମୁଁ ସାର୍ ମାନଙ୍କ ସହିତ କଣ୍ଟାକ୍ଟ କରୁଛି। ଇଟ୍ ଜଷ୍ଟ ଦାଟ୍ କି ସେମାନେ ଫ୍ରି ଥିଲେ, ବହୁତ ଭଲସେ ବୁଝାନ୍ତି ବି ଏମିତି ଏମିତି କରିହେବ, ଆଉ ଏତେ ପିଲାଙ୍କ ଭିତରେ ପୁରା ନାଁ ତ ମନେ ରଖିପାରିବେନି, ବଟ୍ ଗାଇଡେନ୍ସ ବହୁତ ଭଲ ଥିଲା ସାର୍। ମେନ୍ ମୋଟୋ ବାନି ବାନିକ ତ ସାର୍ ସେଇଥିପାଇଁ ଫେମସ୍ ନା ସାର୍, କି ଯୋଉ ପର୍ସନାଲ ଟଚ୍ ତାର ରଖାଯାଏ ପିଲାଙ୍କ ସହିତ, ପର୍ସନାଲ କେୟାର ରଖାଯାଏ, ପର୍ସନାଲ କେୟାର, ତ ସେଇ ସାର୍ ସେଇ ସବୁ ଜିନିଷ ହିଁ ତ ସାର୍ ଡିଫର କରିଦିଏ ନା ସାର୍, ଖାଲି ପ୍ରିପାରେସନ ଆଉ ଗୋଟେ ମେଣ୍ଟରିଂ ଟାଇପ୍ର ଯୋଉ ରୋଲ୍ ବାନିକ ଇଏ କରେ, ତ ସେଇଟା ହିଁ ଶୀଘ୍ର ସଫଳତା ପାଇବାରେ ହେଲ୍ପ କରିନି। ବାନିକ ମେନଲି ଇଣ୍ଡିଭିଜୁଆଲ ଆଟେନସନ ସମସ୍ତଙ୍କୁ ଦିଏ, ମାନେ ସେ ଗ୍ରୁପ୍ରେ ନୁହେଁ, ସେଇଟା ତ ସାର୍ 14 ଦିନ ସାର୍ ଜାଣିଗଲି,
ତ ଆଇ ଏମ୍ ରିଏଲି ହୋପ୍ଫୁଲ୍ କି ଯେଉଁମାନେ ଏଠି ଫୁଲ୍ ଫ୍ଲେଜ୍ ହିସାବରେ ଷ୍ଟୁଡେଣ୍ଟ ନେଉଛନ୍ତି ସେମାନଙ୍କର ତ ବହୁତ ଜଲ୍ଦି ହେଇଯିବ, କାରଣ ମୋ ବି ପ୍ରିପାରେସନ୍ରେ କିଛି ନା କିଛି ତ ଭୁଲ୍ ଥିବ, କାରଣ ମୋ ଉପରେ ବି ଆହୁରି ବହୁତ ପିଲା ପାଇଛନ୍ତି ମେ ବି ଯଦି ମୁଁ ବାନିଂ କରିଥାନ୍ତି ମେ ବି ମୁଁ ଟପର୍ ବି ହେଇପାରିଥାନ୍ତି, ଦାଟ୍ ଇଜ୍ ହ୍ୱାଟ୍ ୟୁ କଲ୍ ସେଲ୍ଫ କନ୍ଫିଡେନ୍ସ ମେ ବି ଆପେୟର୍ ଲିଟିଲ୍ ବିଟ୍ ଅଫ୍ ଓଭର୍ କନ୍ଫିଡେନ୍ସ ବଟ୍ ଦାଟ୍ସ ଫାଇନ୍ କି ବାନିଂ ହେଲ୍ପ କରୁଛି ରିଏଲି ହେଲ୍ପ କରୁଛି ଓକେ ମାନେ ତୁମେ ଏଇ ଯେଉଁ ପିଲାମାନେ ସବୁ ଆସୁଛନ୍ତି ଏବେ ନ୍ୟୁ କମର୍ସ ସବୁ ଆସୁଛନ୍ତି ତାଙ୍କୁ ତୁମେ କ'ଣ ସଜେସନ୍ ଦେବ, କେମିତି କ'ଣ ପ୍ରିପାରେସନ୍ କଲେ ସକ୍ସେସ୍ ଶୀଘ୍ର ମିଳିଯିବ? ସାର୍ ମୋତେ ଯେଉଁ ଜିନିଷ ହେଲ୍ପ କରିଥିଲା ଏକ୍ଜାମ୍ ସିଲେକ୍ସନ୍ କରିବା ପାଇଁ କି କେଉଁ ପର୍ଟିକୁଲାର ଏରିଆ ଆମେ ଟାର୍ଗେଟ୍ କରିବା କେଉଁ ଏକ୍ଜାମ୍, ଯଦି ସେଇଟା ସିଓର ଅଛନ୍ତି ତାହେଲେ ସେଇଟାକୁ ଫଲୋ କରିବା, ମାନେ ଏମିତି ନାହିଁ କି ଯେମିତି ସୁପରଷ୍ଟାର ମାନଙ୍କୁ ଫଲୋ କରାହଉଛି ସୋସିଆଲ ପେଜ୍ରେ, ଏକ୍ଜାକ୍ଟଲି ସେଇ ଟାଇପ୍ର ଡିଟେଲ୍ ଆନାଲିସିସ୍ ଦରକାର ବିଫୋର୍ ଆମେ ଏକ୍ଜାମ୍ ଦେଉ, ମୁଁ ତାଙ୍କୁ ସେଇଟା ହିଁ କହିବି କି ଅବଜର୍ଭେସନ୍, ମୋ ପାଇଁ ଗୋଟେ ୱାର୍ଡ ବହୁତ କାମ ଦେଲା ଦ୍ୟାଟ୍ ଇଜ୍ ଅବଜର୍ଭେସନ୍, ମୁଁ ମୋ ଭାଇମାନଙ୍କୁ ବି ସେଇ କଥା କୁହେ ଯେ କଜିନ୍ ଭାଇମାନେ ଅଛନ୍ତି ସେମାନେ ବି ଏବେ ଷ୍ଟାର୍ଟ କରୁଛନ୍ତି, ତ ମୋ ପାଇଁ ଯିଏ ବି ଅପକମିଂ ଆସିବେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ବି ହେଉଛନ୍ତି ଅବଜର୍ଭେସନ୍, କାରଣ ହାର୍ଡୱାର୍କ ତ ସାର୍ ସମସ୍ତେ କରୁଛନ୍ତି, ଗୋଟେ କ୍ଲାସ୍ରେ ଏଇ ବାନିକର ଏକ୍ଜାମ୍ପଲ୍ ନିଅନ୍ତୁ, ବାନିକ କ୍ଲାସ୍ରେ ଆରାମସେ 120 ପିଲା ବସୁଛନ୍ତି, ବଟ୍ ତାଙ୍କୁ ସେମ୍ ମେଟେରିଆଲ୍ ଦିଆହେଉଛି, ବହୁତ ହାଇ କ୍ୱାଲିଟିର ମେଟେରିଆଲ୍, ହାଇ କ୍ୱାଲିଟି ଟିଚିଂ ସବୁ ବଢ଼ିଆ ଅଛି, ପାଇବେ ସେଇମାନେ ଯେଉଁମାନଙ୍କର ଅବଜର୍ଭେସନ୍ ନିଜର ଭଲ ଅଛି, ଯେଉଁମାନେ ତା ଆଗରୁ ସବୁଠୁ ବେଷ୍ଟ ପାର୍ଟ ନେଇପାରିବେ, କାରଣ ଖାତାରେ ତ ସବୁ ଲେଖା ହେଉଛି, ସାର୍ ମାନେ ତାଙ୍କ କାମ କରିଦେଲେ ଏବେ ଅବଜର୍ଭେସନ୍ ରହିଲା ଯଦି ବହୁତ ଜଲ୍ଦି ହେଇଯିବେସନ୍ ଆଗ ନିଜକୁ ଦେଖିବାର ଅଛି କୋଉଠି ଅଛି ଆଉ କାହା ସହିତ ଲଢେଇ କରିବାର ଅଛି, ଦେନ୍ ମତେ ଲାଗୁଛି ବାକି ସବୁ ଜିନିଷ ତ ପ୍ରିପାରେସନ୍ କରିବା ପାଇଁ ଆସୁଛ ତ ପଢିବ ତ ଯାହା ବି ହେଲେ, ବସ୍ ଏ ଯୋଉ ଏକ୍ସଟ୍ରା ଫ୍ୟାକ୍ଟର ହେଉଛି ଆପଣ ଯେମିତି କହିଲେ ଭିଜୁଆଲାଇଜେସନ୍ ଆଉ ଅବଜର୍ଭେସନ୍, ଏଇ ଦୁଇଟା ଜିନିଷ ଯଦି କ୍ଲିୟର ଅଛି ବହୁତ ଜଲ୍ଦି ମିଳିବ। ओके थैंक यू सर।